Hello everyone, welcome to Educational World of Odisha. So dear students, Educational World of Odisha रे ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କର ଯାହାକି ଆପଣମାନେ ଜାଣିଥିବେ +2 ଏକ୍ସ ରେଗୁଲାର ଏକ୍ଜାମ ପାଇଁ କି ଆଜି ଓଡ଼ିଶା ମାନବାଧିକାର କମିଶନଙ୍କ ରେ ଅଧୀନରେ ଗୋଟେ ବୈଠକ ବସିଥିଲା ବା ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ଆଜି ଶୁଣାଣି ହେବାର। ତ ନିଶ୍ଚିତ ଭାବରେ ଆଜି ଏକ ବିଶେଷ ସତ୍ରରୁ ଆସିକି ପହଞ୍ଚିଛି ଆମ ପାଖରେ ଗୋଟେ ନ୍ୟୁଜ୍ ଯାହାକି ଆପଣମାନଙ୍କ ପାଇଁ କି ଦୁଃଖ ଖବର ବି ହେଇପାରେ। ତ ଦେଖନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ତ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ଯାହାକି ବିଶେଷ ସୂତ୍ରରୁ ନ୍ୟୁଜ୍ ଆସି ପହଞ୍ଚିଛି ଯାହାକି ଆପଣଙ୍କର ଯାହା ବି ହିୟରିଂ ଡେଟ୍ ଆଜି ରହିଥିଲା ଲାଷ୍ଟ ନିଷ୍ପତ୍ତି ତା ଖାରଜ ହୋଇସାରିଛି ଯାହାକି ଆପଣମାନଙ୍କ ସପକ୍ଷରେ ରହିନାହିଁ। ତ CHSE ଯେଉଁ ନୋଟିସ୍ଟି ବାହାର କରିଛି ସେ ଅନୁଯାୟୀ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ବୋଲି ଯାହାକି ଡିକ୍ଲେୟାର ହୋଇସାରିଛି। ତ ବର୍ତ୍ତମାନ ଯେ ଅଫିସିଆଲ୍ ନ୍ୟୁଜ୍ ଆସିନାହିଁ ମୁଁ ଆପଣମାନଙ୍କୁ ତଥାପି କହିବି ଆପଣ ଟିକେ ଅପେକ୍ଷା କରନ୍ତୁ ଅଫିସିଆଲ୍ ନ୍ୟୁଜ୍ ଆସିବା ଯାଏଁ। ଗୋଟେ ପକ୍ଷରେ ଏ ସୂଚନା ଆସି ପହଞ୍ଚି ଆଉ ଗୋଟେ ଅପର ପକ୍ଷରେ ଆପଣଙ୍କର ଆଉ ଗୋଟେ ସୂଚନା ଆସି ପହଞ୍ଚୁଛି ଯେ ଆପଣଙ୍କର 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଯାହାକି ଲାଷ୍ଟ ହିୟରିଂ ଡେଟ୍। ତ ଏ ଦୁଇଟା ନ୍ୟୁଜ୍ ଆସିକି ପହଞ୍ଚୁଛି ବର୍ତ୍ତମାନ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି ଟିକେ ଅପେକ୍ଷା କରନ୍ତୁ ଯାହାକି ଅଫିସିଆଲ୍ ନ୍ୟୁଜ୍ ଆସିବା ଯାଏଁ କନଫର୍ମେସନ୍ ନ୍ୟୁଜ୍ ଆସିବା ଯାଏଁ ଟିକେ ଅପେକ୍ଷା କରନ୍ତୁ। କିଛି ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି এই ଦୁଇଟି ନିଷ୍ପତ୍ତି ଭିତରୁ ଯେଉଁଟା ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ଅଫିସିଆଲ୍ ନ୍ୟୁଜ୍ ଆସିନାହିଁ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି ଆଉ ଟିକେ ୱେଟ୍ କରନ୍ତୁ, କନଫର୍ମେସନ୍ ନ୍ୟୁଜ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ବର୍ତ୍ତମାନ ଯାହା ସୂତ୍ରରୁ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆପଣଙ୍କର ଯେଉଁ CHSE ପକ୍ଷରୁ ଯେଉଁ ନୋଟିସ୍ଟି ବାହାର କରାଯାଇଛି ତାକୁ ହିଁ ନେଇ 4ଟି ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ କରାଯିବ। ଏ ନେଇକି ନୋଟିସ୍ ବାହାରି ଯାହାକି CHSE ପକ୍ଷରୁ ବାହାରି ସାରିଥିଲା ଅଲରେଡ଼ି। ତ ଆଜି ତା'ର ଲାଷ୍ଟ ଡେଟ୍ ଥିଲା। ଯେଉଁମାନେ ପାସ୍ ହେବା ପରେ ଫେଲ୍ ହେଇଛନ୍ତି ଫେଲ୍ କରିଦିଆଯାଇଛି ବା ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ଷ୍ଟୁଡ଼େଣ୍ଟମାନଙ୍କୁ ଫେଲ୍ କରିଦିଆଯାଇଛି। ତ ସେଥିପାଇଁକି ଆଜି କେସ୍ ଯେଉଁ ହେଇଥିଲା ଆଜି କେସ୍ର ଲାଷ୍ଟ ଡେଟ୍ ରହିଥିଲା। ତ ନିଶ୍ଚିତ ଭାବରେ এই ଦୁଇଟି ନ୍ୟୁଜ୍ ଆସି ପହଞ୍ଚିଛି। ୟା ଭିତରୁ କେଉଁଟା ସତ କେଉଁଟା ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିଶେଷ ସୂତ୍ରରୁ এই ଦୁଇଟି ନ୍ୟୁଜ୍ ଆସିଛି। ତ ତଥାପି ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଅପଡ଼େଟ୍ ଆସି ପହଞ୍ଚିବ ଆମେ ଆପଣମାନଙ୍କୁ ଜଣାଇଦେବୁ। ତ ଥ୍ୟାଙ୍କ ୟୁ ସୋ ମଚ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଥ୍ୟାଙ୍କ ୟୁ ସୋ ମଚ୍।